ସନ୍ଧ୍ୟା ହେଲେ ପଡ଼ିଯାଏ ତାଟି କବାଟ, ଚାରିଆଡ଼େ ଘେଡ଼ିଯାଏ ଘନ ଅନ୍ଧାର। ରାତିର ଅନ୍ଧାରରେ କେବଳ ଡିବିରି ଆଲୁଅ ସାହା ଭରସା। ମୟୂରଭଞ୍ଜ ଜିଲ୍ଲା ଶସକୁଲଗି ଗାଁ ଉଦଳା ବ୍ଲକଠାରୁ ମାତ୍ର 7 କିମି ଦୂରରେ ଅବସ୍ଥିତ। 45ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ବର୍ଷ ହେଲା ବିଜୁଳି ଟିକିଏ ପହଞ୍ଚି ପାରିନାହିଁ, ଯାହାଫଳରେ ପିଲାମାନେ ରାତିରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ବେଳେ ଅନ୍ଧାରରେ ସବୁ କାମ କରିଥାନ୍ତି ମହିଳା। ସରକାରଙ୍କ ପକ୍ଷରୁ ମିଳୁଥିବା କିରୋସିନିରେ ହିଁ ଏହି ପରିବାର ଚଳିଥାନ୍ତି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ପାଦ ପଡ଼େ ଏଠାରେ, ଅନେକ ପ୍ରତିଶ୍ରୁତିର ବର୍ଷା ହୁଏ, ପରେ କିନ୍ତୁ ସବୁ ଧୂଆଁବାଣ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଏହି ଗାଁ ରହିଥିବାରୁ ରାତି ହେଲା ମାତ୍ରେ କେହି ଘରୁ ପଦାକୁ ବାହାରନ୍ତି ନାହିଁ। ବିଦ୍ୟୁତ ସମସ୍ୟା ନେଇ ବାରମ୍ବାର ଗୁହାରି ସତ୍ତ୍ୱେ ନା ଗାଁରେ ପଡ଼ିଲା ବିଜୁଳି ଖୁଣ୍ଟ ନା ଲାଗିଲା ବିଜୁଳି ମିଟର। ସୋଲାର ଲାଇଟ୍ ବ୍ୟବସ୍ଥାରେ କିଛି ଲୋକ ଜୀବନ ବିତାଉଥିବା ବେଳେ ଅତି ଆବଶ୍ୟକ ପଡ଼ିଲେ ଗ୍ରାମବାସୀ ଜେନେରେଟର ଭଡ଼ାରେ ଆଣି ବିଜୁଳି ଆଲୁଅ ଜଳାଇଥାନ୍ତି। ଆମର ପାଣି ପାଣି ପରା ଇଏ ହେଉଛି ସଡ଼କ କଳବାରା ଗୋଟେ କୂଅ, ଆଉ ନହେଲେ ଇଏ ନଦୀ। ଦେହ ଖରାପ ହେଲେ ବି ଆମେ ସେଇ କୂଅର ଖାଉଛି, ସେଇ ନଦୀର ଖାଉଛି। କେତେବେଳେ ସେଇ ଇଏ ଭୁଟଗା ହବ ସେତେବେଳେ କହିବୁ, ସେତେବେଳେ କହିବେ ହଁ ହଁ ଭୁଟଗା ଦିଅ, ମୁଁ ଆଣିଦେମି ଲାଇନ। ଆଉ ତ କାଇଁ ଭୁଟ ଗଲା ମାନେ ଆଉ କିଛି ନାହିଁ, କିଛି ତ ହେଇପାରୁନାହିଁ। ଫର୍ମ ବି ଚାରି ପାଞ୍ଚ ଥର ଦେଇ ଆସିଲେଣି ଅଫିସିଆଲ, ଏଇ 35 ବର୍ଷ ପାଖାପାଖି ହେଇଗଲାଣି। ମୋର ଲାଇନ ଅଛି ସବୁଆଡ଼େ, ଏଇଠି ନାହିଁ। ରାତିରେ ପଢ଼ୁନାହାନ୍ତି, ଆଉ ଖାଲି ଦିନର ଆଲୋ ନାହିଁ, ଆଉ ସେଇଟାର କେମିତି ପଢ଼ିବେ। ତେବେ ଗ୍ରାମବାସୀଙ୍କ ବିଜୁଳି ସମସ୍ୟା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଉଦଳା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ, ହେଲେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ଆମ ଗାଁରେ ତ ବହୁତ ଦିନ ହେଲା ଲାଇନ୍ର ସମସ୍ୟା ଅଛି, ତାପରେ ପାଣିର ବି ସମସ୍ୟା ଅଛି, ତ ଲିଖିତ ଆକାରରେ ଆମେ କଲେକ୍ଟରଙ୍କୁ ସବ୍ କଲେକ୍ଟରଙ୍କୁ ଆମେ ଦେଇଛୁ, କିନ୍ତୁ ଆଜି ଯାଏଁ ସେମାନେ କିଛି ସମାଧାନ କରିପାରୁନାହାନ୍ତି କି ବି ଆମେ ଗଲାବେଳକୁ ଆପ୍ଲିକେସନ୍ ଦେଇଦେବୁ, ପରେ ଲେଖାବେଳକୁ କିଛି ହେବନି। ସେମାନେ କହିଦେବେ ହଁ ହେଇଯିବ, ଆପଣଙ୍କର ମାସେ ଭିତରେ ହେଇଯିବ, ତ ଆଜି ଯାଏଁ କିଛି ହେଇପାରିନାହିଁ। ତେବେ ସରକାର ପ୍ରତି ଗାଁକୁ ବିଜୁଳି ସଂଯୋଗ ନିମନ୍ତେ ଅନେକ ଯୋଜନା କରି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଶସକୁଲଗି ଗ୍ରାମବାସୀଙ୍କ ଅବସ୍ଥା ସେ ସମସ୍ତ ଯୋଜନାକୁ ଉପହାସ କରୁଛି। କେବେ ଏହି ଗାଁରେ ପହଞ୍ଚିବ ବିଜୁଳି ଆଲୁଅ, କେବେ ଦୂର ହେବ ଅନ୍ଧକାର, ତାହା ଏବେ ପ୍ରଶ୍ନବାଚୀ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।